हाय ସାଙ୍ଗମାନେ ଯେ ମୋ ପାରଗନା ଜୟ ଜଗନ୍ନାଥ ଚାଲୁନ୍ ଆମେ କେନିକେ ଯାଇଛୁଁ ଯେ ଦେଖିନୁନ୍ ଆପଣମାନେ ଆଉ ଥଣ୍ଡା ଯେନ୍ତା ବଢ଼ି ଯାଇଛେ ଯେ କାହାକେ ଥଣ୍ଡା ଖାସି ଜ୍ୱର ବି ହେଇଛେ ନା ମତେ ଥଣ୍ଡା ହେଇଛେ ଜୋରଦାର ତ ଚାଲୁନ୍ ଦେଖିନେମା ଟିକେ ମହାପ୍ରଭୁକେ ମହାପ୍ରଭୁ ଦର୍ଶନ ଟିକେ କରିଦେମା ଆଉ କେତେ ଡେଲି ଘର ଭିଡ଼ିଓ ଦେଖ୍ମା ନା ହେଥିର୍ଲାଗି ଚାଲୁନ୍ ଟିକେ ଆପଣମାନଙ୍କୁ କାଲିଆ ଦର୍ଶନ ଟିକେ କରିଦେମା ତ ଇଟାକିରି ବାହାରେ ଦର୍ଶନ କଲୁ ଟିକେ ଗୋଡ଼ କମରେ ତ ଚାଲ ଭିତରକେ ଯିମା ନା ଭିତରେ ଦେଖୁନ୍ କାଲିଆ ମହାପ୍ରଭୁକେ ଜାଣା ଯେ ମାଗବାର୍ ଅଛି ମାଗି ପକଉନ୍ ମହାପ୍ରଭୁ ସବୁବେଲେ ଖୋଲା ସବକର୍ ଲାଗି ତ ଦେଖିନୁନ୍ ମୋର୍ ସାଙ୍ଗମାନଙ୍କୁ ବହୁତ ବଢ଼ିଆ ରଖିଥିବେ ମହାପ୍ରଭୁ ଆର୍ କାହାକେ ହେନ୍ତା ଖାସି ଜ୍ୱର ଥଣ୍ଡା ନି ହଉଥୁ ମୋର୍ ଭିଡ଼ିଓ ଏନ୍ତା ଦେଖୁଥୁନ୍ ଆଉ ଦର୍ଶନ ଟିକେ କରିନୁନ୍ ଆରୁ ମାମୁଁ ପୂଜାପୂଜି କରିସାଇଲେ ଆଉ କିନି ଆମେ ହେନ ବାହାରେ ବସିଥିନୁ ତ ମାମୁଁ ପୂଜା କରୁଛନ୍ ଇଟା ତ ମୁଇଁ ଟିକେ ସେଲ୍ଫି ନେବାର୍ଥି ଫୁର୍ସତ୍ ନି ଜାନିଛନ୍ କିନି ଆପଣମାନେ ମହାପ୍ରଭୁ ଦର୍ଶନ କରି ଆସେ କି ଯେହି ବି ଆସେ ତ ଆମର୍ ମାମୁଁ କାଣା କହୁଛନ୍ ଯେ ଟିକେ ଶୁନି ଆଜି କାଁ ଏକାଦଶୀ ମାମୁଁ जय जगन्नाथ जगन्नाथ स्वामी नरेंद्र पथगामी भगवत में हे प्रभु जगन्नाथ स्वामी तंकर करुणार आज पवित्र मार्गशीर कृष्ण पक्ष उत्पन्न एकादशी नाम नामित आज आमर 24 एकादशी आरंभ आज जगन्नाथ प्रभुंकर अपार करुणार ग्रामर सर्वमंगल हो समस्त मनोवांछित फल प्राप्ति हो जगन्नाथ प्रभु कृपा करन एमती लीला लगेता जगतर कल्याण हो जय जगन्नाथ जय जगन्नाथ जय जगन्नाथ। सुनले तो आपण मैंने काना कहले मामुजी कहते एकादशी जे तो मोर वीडियो भल लागले लाइक कमेंट शेयर सब्सक्राइब कर देवे हैं।